ଏ ଶୁଣୁଛ, ଆସ ଦେଖିବା ଆସ। ତମ ବୋହୁର ବାପ ଆସିଥିଲା, ମିଚର ବିସ୍କୁଟ ହର୍ଲିକ୍ସ ଆଣିକି ଯାଇଥିଲା, ଆଉ ତମ ବୋହୁ ନେଇକି ନୁହଁ ଗଡରେଜରେ ସାଇତିକି ରଖିଛି। ମୁଁ କଣ ଖାଇଦଉଥିଲି? ସେ କଣ ପାଇଁ ନେଇକି ଗଡରେଜରେ ସାଇତିକି ରଖିଛି କହିଲ? ଆରେ ବୋହୁ କଣ ମିକ୍ସଚର ବିସ୍କୁଟ ତତେ ଦେଖିକି ଲୁଚେଇକି ରଖିଦେଇଛି? ଆରେ ଏମିତି ଗଡରେଜରେ ଥୋଇ ଦେଇଥିବ, ଆରେ କେତେବେଳେ ମନ ହେଲେ ସେ ଯୋଡେ ଯୋଡେ ଖାଇବନି? ଏ ଛୋଟ କଥାକୁ ଧରିକି ବସିଲେ ହବ କି? କଣ ହେଲା? ଏଇଟା ଛୋଟ କଥା? ବୋହୁର ବାପ ମିଚର ବିସ୍କୁଟ ଆଣିଥିଲା, ଗଡରେଜ ନେଇକି ସାଇଥିଲା। ଶାଢୀ ପିନ୍ଧିବା ବଦଳରେ ଡ୍ରେସ ପିନ୍ଧିକି ବୁଲୁଛି। ଆଉ ଶୋଇକି ଉଠୁଛି ଦିନ 8ଟାକୁ। ମୁଁ ଘରର ସବୁ କାମ କରୁଛି, ରୋଷେଇ ବାସ କରିକି ଥୋଇଦେଲେ ବୋହୁ ଉଠିକି ଖାଇ ଦଉଛି। ଏଇଟା ଛୋଟ କଥା? ତାହେଲେ ମୁଁ ବୋହୁକୁ ଡରିକି ରହିବି, ଆଉ କିଛି କହିବିନି। ଶାଶୁ ହୋଇକି ବୋହୁକୁ ତମେ ଡରିବନି ତ ଆଉ କଣ ବାହାର ଲୋକ ତମେ ଡରିବ? ମୁଁ କାହିଁକି ବୋହୁକୁ ଡରିକି ରହିବି? ତମେ ନା ଆଗରୁ ସମସ୍ତେ ଡରି ଡରି ଆସୁଥିଲ, ଏବେ କିନ୍ତୁ ତମର ଆରମ୍ଭ ହେଇଗଲା ଡରିକି ରହିବାଟା। ମନେ ପକେଇଲ ଆମ ବାହାଘର ବର୍ଷେ ପରେ କଥା। ମୋ ବାପା ମା ନା ତମକୁ ବୋହୁ କରି ଆଣିଥିଲେ, ଆଉ ମୋ ବାପା ମାଙ୍କର ସାରା ଜୀବନ କାନ୍ଦି କାନ୍ଦି ତାଙ୍କର ଦିନ ଗଲା। ଆଉ ତମେ ତାଙ୍କଠୁ ମତେ ଆଗ ଅଲଗା କଲ, ତାଙ୍କଠୁ ଅଲଗା ହେଇକି ନିଜେ ରୋଷେଇ କଲେ। ଆଚ୍ଛା କହିଲ, ତାଙ୍କୁ କୋଉଦିନ ଭାତ ମୁଠା ରୋଷେଇ କରି ଦେଇଛ? ଆରେ ତାଙ୍କୁ ଡାକିଛ ଆସ ଭାତ ମୁଠାଟେ ଖାଇବ ବୋଲି? ମରିଗଲେ ପଛକେ ତୁ ତାଙ୍କ ଦିନ ପାଇଁ ସେବା ଟିକେ ତମେ କଲନି ନା, ତାଙ୍କୁ ଭଲ ଗୋଟେ ଖାଇବାକୁ ଟିକେ ବି ଦେଲନି। ସବୁବେଳେ ତମେ ତାଙ୍କୁ ଡରେଇ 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 ରଖିଲ। ତମେ ତାକୁ ଯେମିତି ଡରିକି ରଖିଥିଲ, ଆଉ ତମ ବୋହୁ ଆସିଗଲା ଆଉ ସିଏ ସେମିତି ଡରିକି ରଖିବ। କାରଣ ଯେମିତିଆ କର୍ମ କରିଥିବ ସେମିତିଆ ଫଳ ପାଇବ, ଏଥିରେ ଅସୁବିଧା କଣ ଅଛି? ତମେ ଡରେଇକି ଯେମିତି ରଖିଛ ତମ ବୋହୁ ତମକୁ ସେମିତି ଡରେଇକି ରଖିବ, ଏଥିରେ ଅସୁବିଧା କଣ ହେଲା କହିଲ? ତମର ଏଇ ଟାଉଟରିଆ କଥାରା ମତେ ଜମା ଭଲ ଲାଗୁନି। ମୋ କଥା ତମକୁ କେବେ ଭଲ ଲାଗିନି କି ଲାଗିବନି, କାରଣ ସେତେବେଳେ ବଳ ବୟସ ଥିଲା, ଉଲୁକୁ ମାତ ହଉଥିଲ। ଏବେ ବଳ ବୟସ ନାହିଁ, ଏବେ ପଡିଛ। ଏଥର ଯିବ କୁଆଡେ ବାଡେ ହେଇକି ତଳେ ପଡିବ। ରହିଛ ରହିଛ। ଖାଲି ମୁଁ ହେବି, ତମେ ହବନି କି? ହଁ 40 ବର୍ଷ ହେଲା ତ ମୁହଁ ମୋଡି ମୋଡି ମତେ ଡରେଇକି ରଖିଲେଣି, ଆଉ ଆଜି କାହିଁ ମୁହଁ ମୋଡିବନି?